କିପରି ଭାବରେ ପ୍ରକୃତି ତୃତୀୟ ବାବୁସାନ ବିବାଦ ନିହତ ମୃତ୍ୟୁ ଗତ ଚାରିଦିନ ହେବ ଓଡ଼ିଶା ପାଇଁ ସେନ୍ସର ପାଲଟିଛି। ଯେଉଁପରି ଭାବରେ ଏହି ବିବାଦ ଯେଉଁ କଳ୍ପନା ଜଳ୍ପନା ଜାରି ରହିଥିଲା କି ବାବୁସାନ କେଉଁଠି ଅଛନ୍ତି, ଓଡ଼ିଶାରେ, ଚେନ୍ନାଇରେ ନା ମୁମ୍ବାଇରେ, ତା ନିଶ୍ଚିନ୍ତ ଭାବରେ ଆଉ କିଛି ସମୟ ପରେ ଅନ୍ତ ଘଟିବ। କ'ଣ ପାଇଁ ନା ଯେଉଁ ଚେନ୍ନାଇ ଏୟାରପୋର୍ଟରେ ଯେଉଁପରି ଏକ ଭିଡ଼ିଓ ଜାରି ରହିଛି ଯେଉଁଥିରେ କି ବାବୁସାନ ଏୟାରପୋର୍ଟରେ ଥିବା ଦେଖାଯାଇଛି। ନିଶ୍ଚିନ୍ତ ଭାବରେ ଚେନ୍ନାଇରୁ ସେ ମଧ୍ୟ ଫ୍ଲାଇଟ୍ରେ ଯେଉଁ ଥିଲା ସେ ଫ୍ଲାଇଟ୍ ମଧ୍ୟ ଟେକ୍ଅପ୍ କରିଗଲାଣି। ତା ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ପାଖାପାଖି 9:50 ସମୟରେ ସେ ପହଞ୍ଚିବ, ଯାହାକି ଆମର ସୂଚନା ରହୁଛି ଇଣ୍ଡିଗୋ ଫ୍ଲାଇଟ୍ ରହିଛି, ତାହା 9:50ରେ ପହଞ୍ଚିବ। ନିଶ୍ଚିନ୍ତ ଭାବରେ ଯେଉଁ ଆଜି ପ୍ରକୃତ ମିଶ୍ରଙ୍କୁ ଡାକି ଯେଉଁ ଖାରବେଳଡଙ୍ଗା ଥାନା ପୋଲିସ ଜେରା କରିଥିଲା, କିନ୍ତୁ ତାଙ୍କ ସହିତ ବାବୁସାନ ନଥିଲେ। କାଲି ମଧ୍ୟ ଯେଉଁ ତାଙ୍କ ଦମନ ଟିମ୍ ରହିଥିଲା, ଯେଉଁ ଦମନ ଟିମ୍ର ଯେଉଁ ଦମନ ଫିଲ୍ମ ପାଇଁ ସେ ପ୍ରମୋସନ ପାଇଁ ଯାଇଥିଲେ ବାବୁସାନ ଯାଇଥିଲେ, ସେ ମଧ୍ୟ ଦମନ ଟିମ୍ ସହିତ ମଧ୍ୟ ଫେରି ନଥିଲେ। ଯାହା ଆମେ କାଲି ପ୍ରତିକ୍ରିୟା ନେଉଥିଲୁ ଯେ କାଲି ରାତି 10:30 ସମୟରେ ସେ ହୋଟେଲରୁ ବାହାରି ଯାଇଥିଲେ, କିନ୍ତୁ ହୋଟେଲରୁ ବାହାରିବା ପରେ ମଧ୍ୟ ସେ ତାଙ୍କ ଟିମ୍ ସହିତ ସେ ଗୋଟେ ଯେଉଁ ହୋଟେଲ ରହୁଥିଲେ ସେ ହୋଟେଲରୁ ଫେରି ନଥିଲେ। ତାଙ୍କ ସହିତ ମଧ୍ୟ ଯେଉଁ ରହିଥିଲେ ପ୍ରକୃତି ମିଶ୍ର ରହିଥିଲେ, ଯେଉଁ ବିବାଦ ଜାରି ରହିଛି ପ୍ରକୃତି ମିଶ୍ର ବାବୁସାନଙ୍କ ମଧ୍ୟ ନେଇକି, ସେ ପ୍ରକୃତି ମିଶ୍ର ମଧ୍ୟ ତାଙ୍କ ସହ ଯାଇଥିଲେ, କିନ୍ତୁ ପ୍ରକୃତି ମିଶ୍ରଙ୍କ ସେହି ଫିଲ୍ମରେ କୌଣସି ରୋଲ୍ ନଥିଲା। କେବଳ ବାବୁସାନ ସେହି ଫିଲ୍ମରେ ଏକ ହିରୋ ଭାବରେ କାମ କରୁଥିଲେ, କିନ୍ତୁ ପ୍ରକୃତି ମିଶ୍ର କୌଣସି ରୋଲ୍ ନଥିଲା। କିନ୍ତୁ ସେ ମଧ୍ୟ ସେଇ ଯେଉଁ ପ୍ରୋଗ୍ରାମ ରହିଥିଲେ ସେ ପ୍ରୋଗ୍ରାମକୁ ଯାଇଥିଲେ, କିନ୍ତୁ ନିଜ ସାଙ୍ଗ ହିସାବରେ ଯାଇଥିଲେ କି କ'ଣ ହିସାବରେ ଯାଇଥିଲେ, ସେ ମଧ୍ୟ ଯେଉଁ କାଲି ଆମେ ଯେଉଁ ଦମନ ନିର୍ଦ୍ଦେଶକ ରହିଥିଲେ ପ୍ରଡ୍ୟୁସର ତାଙ୍କ ସହିତ ଆଲୋଚନା କରିଥିଲେ। ଆମେ ମଧ୍ୟ ସେଇ ଗୋଟିଏ ହୋଟେଲରେ ମଧ୍ୟ ସେମାନେ ରହିଥିଲେ ବାବୁସାନ, କିନ୍ତୁ ଯେଉଁ ତାଙ୍କ ପ୍ରୋଗ୍ରାମ ଯେଉଁ ଇଭେଣ୍ଟ ପାଇଁ ଯାଇଥିଲେ ସେ ଇଭେଣ୍ଟରେ ମଧ୍ୟ ଯୋଗ ଦେଇନଥିଲେ। ତେବେ ସେ କ'ଣ ପାଇଁ ଯାଇଥିଲେ, କ'ଣ ରହିଛି ତା ପଛର ରହସ୍ୟ, ତାହା ମଧ୍ୟ ବାବୁସାନ ଆସିଲେ ତା ସେ ହିଁ ନିଜେ ସ୍ପଷ୍ଟୀକରଣ ଦେବେ ଯେ ଯେଉଁ ବିବାଦ କିଛି ଦିନ ଲାଗି ରହିଛି ପ୍ରକୃତ ମିଶ୍ର ଓ ବାବୁସାନ ମହାନ୍ତିଙ୍କ ମଧ୍ୟରେ, ତାହା କେତେ ଦୂର ସତ। ସେ ମଧ୍ୟ ଯେଉଁ ଭିଡ଼ିଓ ବାର୍ତ୍ତା ମଧ୍ୟ ଯେଉଁ ଜାରି କରିଥିଲେ କି ମୁଁ ମଧ୍ୟ ଏହା ପରେ କୌଣସି ଯଦି ଯେଉଁ ପାରିବାରିକ କଳହ ରହିଛି ତା ସେ ପାରିବାରିକ କଳହରେ ମୁଁ କୌଣସି ଇନଭଲ୍ଭ ନାହିଁ, ମାନେ ଯେଉଁ ପ୍ରକୃତି ମିଶ୍ର ଓ ତାଙ୍କ ଭିତରେ ଯେଉଁ ସମ୍ପର୍କ ରହିଛି ସେ ପାରିବାରିକ କଳହ ଅଛି ବୋଲି ସେ ମଧ୍ୟ ଅବଗତ ନଥିଲେ। କିନ୍ତୁ ଅବଗତ ହେଲା ପରେ ସେ କହିଥିଲେ କି ମୁଁ ଦରକାର ପଡ଼ିଲେ ପ୍ରକୃତି ମିଶ୍ରଙ୍କ ସହିତ କୌଣସି ଫିଲ୍ମ କରିବି ନାହିଁ, ତା ସହିତ ଅନ୍ୟ କୌଣସି ହିରୋଇନ୍ମାନଙ୍କ ସହ ମଧ୍ୟ କୌଣସି ଫିଲ୍ମ କରିବି ନାହିଁ ବୋଲି ସେ ମଧ୍ୟ ଇନଷ୍ଟାଗ୍ରାମରେ ଯେଉଁ ଏକ ଭିଡ଼ିଓ ବାର୍ତ୍ତା ମଧ୍ୟରେ ସେ ବାର୍ତ୍ତା ଦେଇଥିଲେ। ତାପରେ ମଧ୍ୟ ଯେଉଁ ତାଙ୍କ ମା ଯେଉଁ ରହିଥିଲେ ଅପରିତା ମହାନ୍ତି, ସେ କହିଥିଲେ କି ସେ ମଧ୍ୟ ଯେଉଁ ଲକଡାଉନ ସମୟରେ କିଛି କୁସଙ୍ଗରେ ପଡ଼ି ନିହାତି ଭାବରେ କୁପଥକୁ ଯାଉଥିଲେ, କିନ୍ତୁ ତାହାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି ବାବୁସାନ ଯେ ମୋତେ କୌଣସି କେହି ବ୍ଲାକମେଲିଂ କରୁନାହାନ୍ତି, ମୁଁ ସେ ମୋର ଯେହେତୁ ଛୋଟବେଳର ବନ୍ଧୁ ସେଥିପାଇଁ ତାର ମୋର ସମ୍ପର୍କ ଥିଲା, କିନ୍ତୁ କୌଣସି ପର୍ସନାଲ ଯଦି ପାରିବାରିକ କଳହ ରହୁଛି ତେବେ କୌଣସି ପର୍ସନାଲ ଲାଇଫ୍ ଆମର ରହିବ ନାହିଁ, ଯାହା ପ୍ରଫେସନାଲି ପ୍ରଫେସନାଲ ହେବେ। କିନ୍ତୁ ଯାହା ଆମେ ବିମାନ ବନ୍ଦର ଯେଉଁ ଭୁବନେଶ୍ୱର ବିମାନ ବନ୍ଦର ଦୃଶ୍ୟ ଦେଖୁଛେ, ନିହାତି ଭାବରେ ଯେଉଁ ଭିଡ଼ିଓ ଜାରି ହେଲା ପରେ ନିହାତି ଭାବରେ କିଛି ପ୍ରଶାସକ ମଧ୍ୟ ଛୁଅ ଛୁଟୁଛି, ମଧ୍ୟ କିଛି ପ୍ରଶାସକ ମଧ୍ୟ ଆସୁଛନ୍ତି, ଯେଉଁ ତାଙ୍କ ବିରୋଧୀ ମଧ୍ୟ କିଛି ଆସୁଛନ୍ତି। ନିଶ୍ଚିତ ଭାବରେ ମଧ୍ୟ ଫ୍ୟାନ୍ ମାନେ ମଧ୍ୟ ଅନୁରୋଧ କରିଛନ୍ତି ଯେ ଆପଣ ଭିଡ଼ିଓ ମାଧ୍ୟମରେ ମଧ୍ୟ ଜାଣିଥିବେ ମାଧୁରୀ ଯେ କିଛି ଫ୍ୟାନ୍ ମାନେ ମଧ୍ୟ କହୁଛନ୍ତି କି ଆପଣ ଶୀଘ୍ର ଫେରି ଆସନ୍ତୁ। ସମସ୍ତେ ଅଲିଉଡ଼ ଇଣ୍ଡଷ୍ଟ୍ରି ସମସ୍ତେ କହୁଛନ୍ତି କି ବାବୁସାନଙ୍କୁ ନିଜ ପରିବାର ପାଖକୁ ଫେରି ଆସନ୍ତୁ, କିନ୍ତୁ ସେ ମଧ୍ୟ ଯେଉଁ ଇଣ୍ଡିଗୋ ଫ୍ଲାଇଟ୍ ରହିଛି ସେ ମଧ୍ୟ ଟେକ୍ଅପ୍ କରିଗଲାଣି। ପାଖାପାଖି 9:25 ସମୟରେ ବିମାନ ବନ୍ଦରରେ ପହଞ୍ଚିବ, ସେ ଆସିଲା ପରେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିବ ନିହାତି ଭାବରେ। କିନ୍ତୁ ଯେଉଁ ବିମାନ ବନ୍ଦରରେ ଯେଉଁ ପୋଲିସ ଆସିବା କଥା, ଯେଉଁ ଖାରବେଳ ନଗର ପୋଲିସ ଯେଉଁ ତାଙ୍କୁ ସମନ ଜାରି କରିଛି ଯେ ତାଙ୍କର ଜେରା କରିବେ ବୋଲି, ସେ ମଧ୍ୟ ଆସି ପହଞ୍ଚିଯାଏ, କିନ୍ତୁ ପାଖରେ ଯେଉଁ ଏୟାରପୋର୍ଟ ଥାନା ରହିଛି ଏୟାରପୋର୍ଟ ଥାନା ପୋଲିସ ମଧ୍ୟ ଆସି ପହଞ୍ଚିଯାଏ ନିହାତି ଭାବରେ। କିନ୍ତୁ ଏଇ ଯେଉଁ ଭିଡ଼ିଓ ବାର୍ତ୍ତା ନେଇ ଭିଡ଼ିଓ ଯେଉଁ ଜାରି ହେଲା ପରେ ଯେଉଁ ବିମାନ ବନ୍ଦରରେ ବାବୁସାନ ବୁଲୁଛନ୍ତି, ପାଖାପାଖି କିଛି ପ୍ରଶାସକ ମଧ୍ୟ ଆସି ଏଠାରେ ରୁଣ୍ଡ ହେଲେଣି ଯେ ଆସିବେ ଓ ତାଙ୍କର ଯେଉଁ ଫ୍ୟାନ୍ମାନଙ୍କୁ ପ୍ରତିକ୍ରିୟା ଦେବେ ଯେ ମାନେ ଆକ୍ଚୁଆଲି ଘଟଣାଟା କ'ଣ ଘଟିଛି, କିଛି ଯେଉଁ କଳ୍ପନା ଜଳ୍ପନା ତା'ର ମଧ୍ୟ ନିଶ୍ଚିତ ଭାବରେ ଅନ୍ତ ଘଟିବ।